मात्र 500 टंका हबो ए भाई हां सेमित लेला पुरस्कार को टंका रे हिसाब करिबनी आ सेमित पूरा कोठी टंका और चिंता करो सेतबे केमिति लागथबो सेतबे मंत्री को सामान भाई कला मालिक के टंका होतबो ए बछर शर्ट धन्यवाद करे पुरस्कार पाउछन्ते मधुपुर जामला चितपुर संस्कार नाय तू अब अधिकार है ना कि अरे तुम पार्टी पर ओडिसा श्रेष्ठ धन्यवाद शंकर नायक अछंती इहो खना तुनी हम खना तो एतबड़ा काम कला हम भोला पाटीरा ना रखिला पुरस्कार भी पाइया अरे ये कोण करे कि मो पुणे के बंधु चले मु जानी बोला रे कोई दिला आगो सुनुचो ऊपर कोण एति के लेकरी कोइलानी को आदि बड़ा किछ हबो देखला को कोइला जानी कोइला और भुवन चरुप फेला बोलो मो पानी कोटा नाली पाटो सारी ना हम बड़ी पुरस्कार पैसा पत्र किछ मिलिलो आ पुरस्कार तो देखुछु आप पानी पर लेबे आसे कि पानी बोले मो सारी पाई लागिले ना हम कोन कोई ना दिबो मो जानती अरे कौन दे रुपा अरे कौन पे कौन ए भाई इन क्या तो बोल अरे आसो को काना देखा हैप्पी होंडा बच्चुरी भाई तू बोल बोल हैप्पी हैप्पी अन्नी अन्नी सॉरी अरे ओबी आ उनी मोर मन पड़े भाई चौधरा हम तो हम संगे कह कहती आउ तो हैप्पी हैप्पी अन्नी अन्नी सॉरी सारी हैप्पी अन्नी सारी कौन बाजा इधर है ना कौन है ना देखते तू तो बोले जाना है आओ ए आकाश अरे एटा पुरी कोण अरे बोका लागे या माने तू जानी तू मुका या माने होती आती दिले तो सोंगा तुनी मते बाय तमे कोन मोटे बनाई न देले भी मोरा मुका मोना कोनी आज भाई भाई एनिवर्सरी अच्छा आज तो पुरस्कार अच्छा आज गोटा किछ हबा कथा अरे ओइवा दरकार ना कोन हबो कोन एनिवर्सरी हबो
ଯାହା କରୁଛୁ ମୋ ଭାଇ ଡାକ୍ତର ପୁଅ ଡାକ୍ତର ହୁଏ ଧନୀ ଘର ପୁଅ ଡାକ୍ତର କରନ୍ତି ହେଲେ ଏ ସୂତ୍ର ମୋ ପ୍ରଥମ ଭାଇ ଯେ ଢୋଲ ବଜେଇ ବଜେଇ ମୋ ଭଳି ଭାଇକୁ ଡାକ୍ତର କରି ଆଜି ଡାକ୍ତର କରିଛି ଏ ସଜାତ ଆରେ ରଜତ ଆମର ଡାକ୍ତର ହେଲା ଚାକିରି କଲା ତୋ ଦୁଃଖ ଗଲା ତୁ କଣ ଢୋଲ ବଜେଇବୁ ଖାଲି ବଡ଼ ଘରେ ସଙ୍ଗାତ ମୁଁ ଢୋଳ ଆମ ପରିବାର ପୋଷିବାକୁ ମୋ ଭାଇକୁ ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପ୍ରହାର ଖାଇ ଖାଇ ଆମ ପାଖରେ ସବୁବେଳେ ଠିଆ ହୋଇଛି ସେ ଆମ ପାଇଁ ଜୀବନ ନଥିବା ଜିନିଷ ନୁହେଁ ସେ ଆମ ନିଜର ମଣିଷ ମତେ ତ ଲାଗି ସେ ଆମ ଘରର ବଡ଼ ପୁଅ ତାକୁ ଭୁଲିଯିବା କଥା କେବେ ବି ଭାବି ହବନି ସଙ୍ଗତ କେବେ ବି ଭାବି ହବନି ହଉ ହଉ ବା ଭୁଲ ହେଇଗଲା ମୁଁ ଏମିତି କହିଥିଲି ହେଲେ ତମେ ଏମିତି ସତେ ହେଇ କାନ୍ଦନା ବୁଝିଲ ଭଗାତୁରି ତମର ଏଇ ନାକ କାନ୍ଦୁଲା କଥାଟା ମତେ ବିଲକୁଲ ଭଲ ଲାଗେ ହେ ସଙ୍ଗାତ ତୋ ସଙ୍ଗାତୁରି ଯଦି ନାକ କାନ୍ଦୁରି ନ ହୋଇଥାନ୍ତା ହଁ ସେ କଣ ମୋ ସ୍ତ୍ରୀ ଅଜୟ ତୁ ତ ଜାଣିବି ଅଜୟ ଆମ ଭାଇ ଭାଉଜଙ୍କ ଭାବୁଛନ୍ତି ପରମ୍ପରା ଯୋଉ ଢୋଲ ପାଖେ ଭାଇ ଆମର ଢୋଲ ବଜାଉଥିଲା ଭାଉଜ ପରେ ସେଇ ପାଖରେ ହିରୋଇନ କରୁଥିଲା ନାଟକରେ ଭାଉଜ ପରେ ଯେମିତି କଥାଟି କଲା ଯେ ଭାଇ ଆମର କାନ୍ଦି କାନ୍ଦି ଢୋଲ ପୁରା ଗିଲା ଏ ଆକାଶ ରେ ଏ ଯୋଉ ପାଣିରେ ଯୋଉ ଗିଲା ମାରନ୍ତି ଏ ଅଜୟ ଭାଇ ସେ କଥା କଣ କହୁଛୁ କିଲା ମାନେ ହେଲା ଓଦା ମାନେ ଭାଇ କାନ୍ଦି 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 ଢୋଲକୁ ପୁରା ଓଦା ମୁଁ କଣ ସେମାନେ କାହାର ପ୍ରେମ ଆଖି ହୁଏ ତ କାହାର ପ୍ରେମ ଓଠରୁ ହେଲେ ଆମ ହିରୋଇନଙ୍କ ଅଛନ୍ତି ଢୋଲରୁ ନାଇଁ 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 ଲୁହରୁ ଭାଉଜ ସେ ନାଟକ ନାଁଟା କୋଉଟା କହିଦବ ନା ଆମେ କଣ ମତ କଥା ତମ କିଛି ଜାଣିନି ଯୋଉ ନାଟକରେ ତମେ ବଦନାମ ହେଇଥିଲ ମୁଁ ବି ବଦନାମ ହେଇଥିଲି ବଦନାମ ହେଲି ବଦନାମ ହେଲି ତୋରି ପାଇଁ ବଦନାମ ହେଲି ତୋରି ପାଇଁ ଏ ସଙ୍ଗାତ ତମେ ନିବନ୍ଧନ ହଉଥିଲ ମୋର ସାରା ଅନେକ କାମ ଅଛି ମୁଁ ଆସୁଛି ହେ ଗୋଟା କଥା ମନେ ପଡ଼ିଗଲା ଏ ସଙ୍ଗାତ ଜଣେ ବାବୁ ମୋ ପାଖରେ ଫୋନ କରିଥିଲେ ସେ କହିଲେ ସନ୍ଧ୍ୟା ବେଳକୁ ଆମ ଘର ପାଖକୁ ଆଡଭାନ୍ସ ଦେବାକୁ ଆସିବେ କିନ୍ତୁ ମୁଁ କହିଯାଇ ତାଙ୍କୁ ମୋ ସଙ୍ଗାତ ବସିବା ପର୍ଯ୍ୟନ୍ତ ମୁଁ ଆଡଭାନ୍ସ କିଛି ରଖିପାରିବି ଆଉ ତମେ ଆଖଡ଼ା ହେବାକୁ ଆସ ସନ୍ଧ୍ୟା ବେଳେ ସେଠି ଆଡଭାନ୍ସ ଦେଇଛି ଆଚ୍ଛା ମୁଁ ସନ୍ଧ୍ୟାବେଳେ ଯାଇ ପହଞ୍ଚିବି ଏଇ ଶୁଣୁ ସନ୍ଧ୍ୟା ବେଳେ ଯେତେ ଶୀଘ୍ର ଯାଇ ପହଞ୍ଚିବୁ ସକାଳୁ ଟିକେ ଶୀଘ୍ର ତାକୁ ପଠେଇଦେବ ମୁଁ ଆସୁଛି ବର୍ଷା ନହେଲେ ଆଖଡ଼ା ଦେବ ଆଖଡ଼ା ଭାଇ ଭାଉଜ ସାନ ଭାଇ ଅଜୟ ଭାଇ ସମସ୍ତେ କଥା ହଉଥା ମୁଁ ଯଦି ସମସ୍ତଙ୍କ ପାଇଁ ଗରମ ଜଳ ଚାରେ ଆସିଛି ଆସି ଭାଇ ଆସି ଭାଉଜ ଏ ତ ଖାଇଲେ ଖାଇ ପେଟ କାଢି ନେଉଛୁ ଆସି ମୁଁ ଚାରି ଟିକେ ମୁଣ୍ଡ ଚୁଲିରେ ଭାତ ଆଣି ବସିଛି ଚୁଲି ତାକୁ ଟିକେ ଫୁଙ୍କି ଦବ ହେଲା ବୋଉ ମୁଁ ଗୋଟେ କଥା କହିଥାନ୍ତି ନାଇଁ ମାନେ କହିବୁ କିଏ କହୁନ ଓ ଭାଇ ଅଛନ୍ତି ବୋଲି ଡରୁଛୁ କି ଏଇ ଏ ଭିତରେ ଚିତ୍ତା ମଧ୍ୟ ସେଇଠି ଏଇ କୋଉଠି ତମ ସହିତ ଯିବି ଆଉ ମୁଁ ତୁ ହଁ ତୁ ଗୋଟେ କାମ କର ଆମ ବାড়ি ପଛ ଯୋଉ କଟେଇ ପାଇଁ ଗଛ ଅଛି ତାରି ମୂଳେ ଯାଇ ଜଲକୁ ଖୁଆଇଦେବୁ ଧୂପ ଦୀପ ଦେଇ ପୂଜା କିରେ ରଘୁ ରଘୁ
ପର ଆଉ ଜନ୍ମ ଇଏ ତ ବୋଉ ଆଉ ଇଏ ତୋ ସାନ ଭାଇ ଆଉ ଇଏ ତ ସାନ ଭଉଣୀ ଏମାନେ କେହି କିଛି ଜାଣିପାରିଲୁ ତୁ ବାହାର ହବାକୁ ଆରେ ଏମିତି ତୁ କେମିତି ବଦଳି ଗଲୁ ରେ ଭାଇର କିଛି ଦୋଷ ନାହିଁ ଲୋ ଭାଇ କେବଳ ଏଇ ମାୟା କରିଲି ମାୟାରେ ଛନ୍ଦି ହେଇ ଏଇଟା ମାନବିକତା ହରେଇ ଅବୁଣା ମାଟରେ ପାଠ ଚାଲୁଛି ଏ ମଧ୍ୟ ଭାଇ ଶିକ୍ଷାଟା ଜମା ଭଲ ନାହିଁ ଲୋ ଭାଇ ଏଇଟା ଟିକେ ଭଲ ବିଦ୍ୟା କରିଦେ ଭାଇ ମୁଁ ଆସୁଛି ଭାଇ ମୁଁ ଆସୁଛି ବୋଉ ଝରକା ଯେତେ ଉପରକୁ ଗଲେ ବି ମୂଳ ଛାଡ଼ିବା ଅଲଗା ହେଇଯାଏ ନା ଆଉ ଯୋଉଟା ଗୋଟେ ଅଲଗା ହେଇଯାଏ କଚାଡ଼ି ହେଇ ତଳେ ପଡେ ମୋରା ଡର ତଲଟି ଯାଏ ତୁ ଗଛ ଠାରୁ ଅଲଗା ହେଇ ମୋରା ଡର ତଲଟି ଯାଅ ନା ତୋତେ ସାଙ୍ଗ ଭାଇ ତମେ ଯେତେ ଯା କହିଲେ ବି ମୋ ନିଷ୍ପତ୍ତି ବଦଳେଇ ପାରିବି କାହିଁକି ନା ଆମ ଜାତି ଛୋଟ ତାଙ୍କ ଜାତି ବଡ଼ ମୋ ଭାଇ ଜଣେ ଢୋଲିଆ ମଣିଷର ବାପା ଜଣେ ଶିଳ୍ପପତି ତାଙ୍କ ଚାକ ଚାଉଳ ଆମ ଚାଷ ଭିତରେ ଆକାଶ ପାତାଳ ସେମାନେ ଯଦି ଜାଣିବେ ଆମ ଜାତି ଛୋଟ ତାହେଲେ ଆମ ବାହାଘରକୁ କେବେ ହେଲେ ସ୍ୱୀକୃତି ଦେବେନି ଆମ ବାହାଘର ନହେଲେ ନା ରହିବି ମୁଁ ନା ରହିବ ମନୀଷା ଆଜିକାଲି ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଦେଲି ଏ ସମ୍ପର୍କ ଦୁନିଆରେ ତମେମାନେ ମୋ ପାଇଁ ମରିଗଲ ମୁଁ ତମମାନଙ୍କ ପାଇଁ ମରିଗଲି ମୁଁ ଆସୁଛି ନହେଲେ ବାଗେଇ ବାଗେଇ ତ ଗୋରୁକୁ ବାନ୍ଧି ଦେବେ କହିଦେଲେ ସମ୍ପର୍କଟା ତୁଟି ଯାଏ ଆମର ପୁରା ଗୋଟିଏ ଗୋଟିଏ ମା ଠାରୁ ଜନ୍ମ ଆମେ ତୋର କତ ଆଉ ମୋର କତ ପୁରା ଗୋଟିଏ ବାପ ନା ତୁ ମତେ ଭୁଲି ପାରିବୁ ନା ମୁଁ ତୋତେ ଭୁଲି ପାରିବି ଭୁଲିବାର କଥା କହି ଆମେ ପାଳନ କରିବା ସିନା ହେଲେ କେହି କାହାକୁ ଭୁଲି ପାରିବନି ରେ କେହି କାହାକୁ ଭୁଲି ପାରିବନି ମୋ ଚାକିରି ସିନା ମୁଁ ତତେ କିଏ ଦେଇନି ସ୍ନେହ
কার ভাই গো ঢাকা তারা করিছি ঘরটা আমার ডাক্তার খানায় বলো সকালে সন্ধ্যা দেয় না কানে আমার ঘরে বাড়ি বাড়ি এই যে অনেলু আগা বিদায় চৌকি উপরে বসিবি ଯିଏ ଆସିବ ପ୍ରଥମେ ମୋତେ ମୁଣ୍ଡିଆ ମାରିବ যদি ডেরা থাকতা সে প্রথমে সেই পক্ষীମାନଙ୍କୁ পেয়ে ସବୁ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ଫେରି ନଥାନ୍ତି ହେଲେ ମୋର ପୁରା ସେ ପୁରା ମଶା ଭାଙ୍ଗି ଚାଲି ଯାଇଛି ମୁଁ କଣ ଚିନ୍ତା କରୁଛି ଅବୁଝା ଆଖିର ଅବୁଝା ଲୁହ ପରା ଅବଳ କରାଇ ଯାଇଛନ୍ତି ଆମେ ଗରିବ ଲୋକ ଗୁଡ଼ା ସମୟର ଚାବୁକୁ ପାର ଖାଇ ଆମ ନିଜକୁ ବୁଝେଇ ଦେବା ସିନା ହେଲେ ଏ ଆଖି ଅବୁଝାକୁ ଲୁହ ବୁଝା
କଣ ହେଇଛି ଆଜ୍ଞା? କଣ ହେଲା ପଚାରୁଛୁ? ଆରେ ବିବାଦ କରୁଥିବେ ସେ ସବୁ ଯାକ ଚାଲ ସମସ୍ତେ ବିରକ୍ତ ହଉଛନ୍ତି। ଏଥର ଠିକ ବାଜିବ। କଣ ଠିକ ବାଜିବ? ସମସ୍ତେ ବିରକ୍ତ ହଉଛନ୍ତି। ତମ ପାଖରେ ଯଦି ଭଲ ଢୋଲିଆ ରଖିଲା ତାହେଲେ ଆଡଭାନ୍ସ ଅଳ୍ପ କାହିଁକି ମତେ ମନା କରିଦେଇଥାନ୍ତୁ। ଆଉ ଭୁଲ ହବନି ଆଜ୍ଞା। ଆପଣ ମାନେ ଶୁଣୁଛନ୍ତି, ଆପଣ ଦେଖିବେ ଏଇଥର ଠିକ ତାଳରେ ଢୋଲ ବାଜିବ। ଆଉ ଯଦି ନେତା ହୁଏ ଆଜ୍ଞା ତାହେଲେ ଯେତିକି ଆଡଭାନ୍ସ ନେଇଛୁ ସେତିକି ଆଉ ଗୋଟିଏ ଟଙ୍କା ବି ଦେବିନି। ଆଉ ଗୋଟିଏ ଟଙ୍କା। ଏ ସାଙ୍ଗତ ଆରେ ତୋର କଣ ହେଇଛି? ଆରେ ଏତେ ଥର କହିବା ପରେ ବି ତୁ ଠିକ କାଳରେ ଢୋଲ ବଜେଇ ପାରୁଛୁ କାହିଁକି? ଆରେ କଣ ହେଇଛି? କେମିତି ବଜେଇବି ତୁ କହୁନୁ? ସାନ ଭାଇର ବାଘ, ବଡ ଭାଇଟା ଡୁଲିଆ। চিন্তা কর। চিন্তা কর। আরে তোর কଣ ହେଇଛି? ଆରେ କଣ ହେଇଛି ତୁ କାହିଁକି ବନେଇ ପାରୁନି? କହିଲୁ ତୁମର ଇଏ ବାହାଘର କଣ ବିଷୟରେ ଆଗରୁ ଜାଣିନଥିଲୁ? କୋଇଟା ଧରିଛୁ ସେଟା ମୋ ଭାଇର ବାହାଘର କର ବୋଲି। ଆରେ ଜାଣିଥିଲେ ଯଦି କହିଲୁ କାହିଁକି? ସତ କହୁଛି ସଗାତ, ତୁ ଯଦି ମତେ ଆଗରୁ କହିଥାନ୍ତୁ ମୁଁ ଜମା ଏ ବାହାଘରକୁ ଆସିନଥାନ୍ତି। ଆରେ ତୁ ଯଦି ଆସିନଥାନ୍ତୁ ତୋ ଭାଇର ବରବଚଟା ତୁ ଦେଖିଥାନ୍ତୁ କେମିତି? তোর অগত ভাইটা কেমতি বড় বছরে সিংহাসন উপরে বসিছি। ফটো উঠিଥାନ୍ତା। ତରଫରୁ ଶହ ଶହ ଲୋକ ତରଫରୁ କେହି ନାହାନ୍ତି। ସେ ଏକା ବସିଯିବେ। ସେ ଏକା ବସିଛି। କୁଣ୍ଢେଇ ପକେଇ ପକାନ୍ତି ଆଉ ସମସ୍ତଙ୍କୁ ଚିତ୍କାର କରି କହନ୍ତି ये रजतटा हूँ मोरी भाई। से एकुटिया नुह मुता बड़ भाई। ये शंकरा नायक ता बड़ भाई। अरे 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 तो बेटिंग करूते बेटे। अरे अन्य माने किसी कहवा आगरू तो भाई कंका तू तार भाई नुह। अरे बोलिया शंकर नायक को मुचिन्हिनी तापरे एबारे तोते मारी मारी एठी घर बाहर करते। तापरे सब कोन भल हबो? सब काहिकी हेलारे संगात। अच्छा मोर भूल रहिया कोठी? अरे तोर भूल होउची तो मुंडनु एजाय से भूतटा जाई। तू भाबुछु तो भाई बाहागर तू बड़ भाई हे आछी। अरे तू भूली जाउछु तू एठी ढोलिया है आछी। तू बड़ बनेला तू ढोला। अरे सेइति पई तो ढोलर ताला मेल न मुक्ति जा लागुची मु ठीक आ बजे पारिनी। अरे मुनो स्थिर हेले सिना हातटा बोल मानिबो। हात बोल मानिले सिना बाजार ताळे बाजिबो।
ମୋତେ ଯାହା ଲାଗୁଛି ମୁଁ ଆଉ ପାରିବିନି। ଆରେ ତୁ ପାରିବ, ଅଳ୍ପ ପାରିବ। ତୁ ରାମ ସାମା ଦାମା ନୁହଁ, ତୁ ଶଙ୍କର ନାଇଁ, ପୁରସ୍କାର ପ୍ରାପ୍ତ ଢୋଲିଆ ଶଙ୍କର ନାଇଁ। ତୁ ଖାଲି ଭୁଲି ଯା, ଏଠି ତୋର ଭାଇର ଭାଇ। ଆରେ ପଛରେ ଦିଅ ତୁ ତାର ବଡ଼ ଭାଇ। ମନେ ରହ, ଶଙ୍କର ଏଇ ପରିବାର ପୋଷିବା ପାଇଁ ଘୋଡ଼ା ବଜାଉଥିବା ତୁ ଗୋଟିଏ ଢୋଲିଆ। अरे थोड़े चिंता कर, अरे थोड़ा तू चिंता कर। अरे दो भाई बता भविष्य बढ़िया पुजारी लोह लोग बेकारी करू जे तोर तू दार हो। वो पारी में अरे अरे घोड़ा पूरा तो पाखे अच्छी। अरे पारी को कौन कहूँ? अरे तो मोहन गाना दउची। अरे कह तू काहे मु ए छरा तो अरे कह अरे तू कह। କିଛି ଖାଇନଥିଲି ଆଜି ସକାଳେ ବି କି ସଙ୍ଗା କରି କିଛି ଦେଇନଥିଲା ଖାଇବାକୁ। ଭାବିଲି ବକୁଳତର ବାହାଘର ଟିକେ ଭଲ ଭଲ ଖାଇବା ହେଇଥିବ, ସେଇଥିପାଇଁ ଚାଲି ଆସିଥିଲି। ଗୋଟେ ମୁଣ୍ଡଟା ମୋର ବୁଲେଇ ଦେଲା। ଭୁଲି ଯାଉଛୁ? ଆରେ ସମସ୍ତେ ଖାଇସାରିଲା ପରେ ମଜା ମରା ସେଇଟା ପୁରୀ ପଡ଼ିଲେ। ଏଇ ମୁଁ ତମ ପାଇଁ ଖାଇବା ଆଣିଛି, ନିଅ ଖାଇଦିଅ। ଏ ସତ୍ୟା, ତୁ ଏଠିକି କେମିତି ଆସିଲୁ? କାହିଁକି ଆସିଛୁ ମାନେ? ଆସିଛି ମୋ ପୁଅ ରଜତର ପରମେଶ୍ୱରୀ ଦେଖିବାକୁ। କାହିଁକି ଆସିଛି? ଆଚ୍ଛା, ତୁ କେମିତି ଜାଣିଲୁ ଏଇ ମଣ୍ଡପରେ ରଜତର ବାହାଘର ହଉଛି ବୋଲି? ଏଇ ବାହାଘର କାର୍ଡ ଜାଣିବା। ଏଇ ବାହାଘର କାର୍ଡ ସେଦିନ ସେ ଆମ ଘରେ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡ ଜାଣିଲି ଆଜି ହଉଛି ରଜତର ବାହାଘର। ଆଉ ଏଠି ଆସି ତମକୁ ଯେତେବେଳେ ଦେଖିଲି ଭାବିଲି ତମେ ଏକା ଚଲା କର ଲୁଚି ଆସି ଭାଇର ପର ବେଶ ଦେଖିବ ବୋଲି ଚାଲି ଆସିଛ। ମୁଁ ଜାଣିନଥିଲି। ଏଇ ସୌଗାତ ସବୁ ଜାଣିଥିଲି, ହେଲେ ମୋତେ ଆଗରୁ କିଛି କହିନଥିଲା। ଆସିଲ ଖାଇଲ ସବୁ ଦେଖିଲ ମୁଁ ଗାଡି ସବୁ କିଣିକି ଆସ। ସିଏ କଣ ଭାଗ୍ୟ ଧରିକି ରହିପାରିବ?
ତୁ ସେମିତି କହିଲେ ରଜତ। ଆରେ ବାହାଘର ଶେଷ ଯାଇ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି। ଆଉ ମୋ ପାଇଁ ମୋ ପାଟିଟା ବଦନାମ ହେଇଯିବ। କେହି ପଇସା ପାଇବେନି ରଜତ। ଆମେ ପରଜାତିରେ ହେଇ ଆସିଲୁ ମ। ଆମ ଭାଇ ଦୁନିଆ ହେଇ ଆସିଲୁ କି? ଆଉ ମୁଁ ଲାଇଟ୍ ମୁଣ୍ଡେଇ ଆମେ କାହାକୁ କିଛି କହିବୁନି, କାହାକୁ ଚିହ୍ନା ଦବୁନି, କେହି ଆମକୁ ଚିହ୍ନି ପାରିବେନି। ତୁମେ କିଛି କୁହନି ଆଉ ରଜତ। କେମିତି ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ପଶି ତମେ ମାନେ ଯେତେବେଳେ ଖାଇବା ଆଣିସାର ଆମ ତ ତମକୁ କେହି ଚିହ୍ନି ନଥିବେ। ମୁଁ ଜାଣିନଥିଲି ରଜତ। ଏଇ ତ ବୋଉ ଯାଇଥିଲା ଖାଇବା ଆଣିବା ପାଇଁ। ମୁଁ କାଲି ସକାଳୁ ଉପାସ ଦେଲି ତ ସେମିତି ପାଣି। ହଉ ତୁ ବି ପ୍ରମାଣ କରିଦେଲୁ। ଭିକାରୀର ସ୍ତ୍ରୀ ଭିକାରୀ ହୋଇପାରେ। ଏମିତି ବେଶଭୂଷା ନେଇ ଲୋକଙ୍କ ଭିତରେ ପଶି ତମେ ଯେତେବେଳେ ଖାଇବା ଆଣିଲ ତମକୁ ଟିକେ ଖରାପ ଲାଗିଲାନି? ତମେ ଯଦି ଦେଖିଥାନ୍ତା ମତେ ଠକ ଦେଖିଆ ମୋ ଘର ପଛ ନା ଝିଅ ଘର ପଛ ତମେ ମୋ ନାଁ କହିଥାନ୍ତ। ଓ ମାଇ ଗଡ୍, ତମ ସାହସ ମାନିବାକୁ ପଡିବ। ଯାଅ, ତମକୁ 5 ମିନିଟ୍ ସମୟ ଦେବି। ତମେ ମତେ ଯଦି ଜାଗା ଛାଡ଼ି ନ ଯାଅ ତାହେଲେ ମୁଁ ଦରଙ୍କୁ କହିବି ତମକୁ ଧକ୍କା ମାରି ତୁ ବାହାର କରିବେ। ଗୋଟେ ମିଛ କହିଲୁ ନା? କହ କହ ତୁ ଖାଇବା କୋଉଠୁ ଆଣିଲୁ? ପଚାରୁଛି ପରା, କହ କହ ତୁ ଖାଇବା କୋଉଠୁ ଆଣିଲୁ? ତୁ କଣ ମୋ ଭାଇକି ବିଜିତି କରିବାକୁ ଆସିଛୁ? କାହିଁକି ଯାଇଥିଲୁ ସେଠି ଖାଇବା ଆଣିବା ପାଇଁ? କହୁନୁ, ଆରେ କହ। আরে সত কহ তুই এ খাଇବା কোଉଠୁ আଣିଥିଲୁ? ମୁଁ ଏ ଖାଇବା କହ କହ ଏ ଖାଇବା କୋଉଠୁ ଆଣିଥିଲୁ? କହ କହ ଏ ଖାଇବା କୋଉଠୁ ଆଣିଥିଲୁ? ଆରେ କହ, ଆରେ କହ, ସତ କହ ଏ ଖାଇବା କୋଉଠୁ ଆଣିଥିଲୁ? ମୁଁ ଏ ଖାଇବା ବାହାରୁ ଅଳିଆ ଗଦାରୁ କେତେ ସମୟ ଅପେକ୍ଷା କଲି ମୁଁ, କେହି ମୋତେ ଡାକିଲେନି। ସକାଳୁ ପୁଣି ଉପାସରେ ଥିଲି, ମୂର୍ଖ ସରିଗଲି। ଦେଖିଲି ଲୋକମାନେ ଯେତିକି ଖାଇକି ଫିଙ୍ଗି ଦଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କର ପେଟ ଭରିଯିବ। ଆଉ ମୁଁ ଗୋଟେ ବୋତଲ ଖାଇଲି, ଆଉ ଗୋଟେ ବୋତଲ ମୋ ପାଇଁ ମଣିଷ ବଦଳି ଯାଉଛି ସତ, ହେଲେ ମଣିଷ ଯେ ଏମିତି ବଦଳି ଯାଉଛି ମୁଁ କେବେ ସତରେ ବି ଭାବିନଥିଲି। এই ଟୋକାଟାକୁ ଯେତେବେଳେ କାନ୍ଧରେ ବସାଇ ମେଲର ପଡ଼ିବାକୁ ଫେରିଲା ବେଳେ ମତେ କୁହେ, ଭାଇ ଏବେ ତୁ ମତେ
କାନ୍ଧରେ ବସେଇ ନଉଛୁ ପରଲେ ମୁଁ କଣ କରିବି? ମୁଁ ଯେତେବେଳେ କହିଥିଲି ତୋର କିଛି କରିବା ଦରକାର ନାହିଁ, ମୁଁ ମଲା ପରେ ମୁଁ ସବୁକୁ କାନ୍ଧରେ ବସେଇ ମଶାଣିକୁ ନେଇଯିବୁ। ଆଜି ସେଇ ବାଡ଼ିଟା ମରିବା ଆଗରୁ ମୋତେ ଜିଅନ୍ତା ମାରିଦେବେ। ମୁଁ ଯୋଉଦିନ ବାହାରେ ଏଇ ଘରକୁ ଆସିଲି ସେ ଡରିକି ମୋ ପାଖକୁ ଆସୁନଥିଲା। ଏଇ ଦୂରରେ ଥାଇ ସେ ମୋତେ ଦଳ ଦଳ କରି ଦେଖୁଥିଲା। ହାତ ଠାରି ପାଖକୁ ଡାକିଲି, ପାଖକୁ ଆସିଲା, ମୋ ପାଖରେ ବସିଲା, କେତେ ଗେଲ ଗଲା ପରେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି, ମୁଁ ତ ବୋଉ ହେବି। ଖୁସିରେ ସେ ମୋତେ ପଡ଼ିଗଲା। ବାଟକୁ କହିଲା ବୋଲି ନଆସି ରହିପାରୁନି। ଶୁଣିଲ ନା সোনা, ଲୁହ ଠିକ କହୁଛି। ମୁଁ ଏକା ବାବାରେ ମଜଗୁର ହବା ଭିତରେ ଉତ୍ତପ୍ତ ମନେ ନାହିଁ। ଏ ରୁଦ୍ର କେମିତି ତୁମକୁ ମନେ ପକାଉଛି? ନିସ୍ତବ୍ଧ ଭିତରେ ବି ତୁମେ ହିଁ ମୋ ପାଖରେ ଅଛ। ଆସ সোনা, ମୋ ପାଖକୁ ଆସ। ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆସ সোনা, ଆରେ ଆସ। ରୁଦ୍ର, ସତରେ ତ ମୁଣ୍ଡ ଖରାପ ହେଇଯାଇଛି। ଆରେ କାହାକୁ କଣ କହୁଛୁ? ଆରେ ତତେ ଦେଖ ନା, ସେଇଟା ଗୋଟେ ପଥର। ପଇସା ଦେହ, ଏ ଛାତିଟା ପଥର। ଚୁପ୍ କର। ସକାଳୁ କଣ ପିଉଛୁ ତ ପିଉଛୁ, ଥରେ ଟିକେ ମୋ କଥା ଚିନ୍ତା କର। କିଛି ହବନି ମମି, କିଛି ହବନି। ମୁଁ ଯେତେ ଥର ନୂଆ ବୋତଲଟେ ଖୋଲୁଛି ସେତେ ଥର ଭଗବାନଙ୍କୁ ମୁଁ ସ୍ମରଣ କରୁଛି। ତୁ ପରା କହୁ ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହୋଇଯାଏ। ଇଏ ତ ମାଦ। ଛି ଛି ଛି, ଭଗବାନଙ୍କର ନାଁରେ ବି କହିବାକୁ ତତେ ଟିକେ ସଂକୋଚ ଲାଗୁଛି। ଆରେ ଜାଣିପାରୁଛୁ ଏମିତି କହି ତୁ କେତେ ବଡ଼ ପାପ କରୁଛୁ। କଣ ତ ଭଗବାନ ମୋ ଉପରେ ରାଗିବେ? ନାଇଁ ମମି ନାଇଁ, ସେ ପ୍ଲାନ୍ଟା ବି ମୁଁ କରିସାରିଛି। ମମି, ମୁଁ ଯଦି ତେବେ ମରିଥାଏ ଓ ଶବ ସହିତ ଗୋଟିଏ ବୋତଲ ଭଗବାନ ମୋତେ ଯେତେବେଳେ ପାପ ପୁଣ୍ୟର ହିସାବ ମାଗିବେ ଏଉଥିରେ ଦି ପ୍ୟାକେଟ ଆଣି ଦେଇଦେବି। ଦେଶୀ ବୋତଲରେ ବିଦେଶୀ ଘି। ଏ ଭାଇ,
ମୁଁ ତ ବୁଝି ବୁଝି ଥାକି ଗଲିଣି ତମେ ତ ଟିକେ ସେ ପିଲାଟାକୁ ବୁଝାଅ ମୁଁ ତ ସେଇଆ କହୁଛି ମୋତେ ଟିକେ କେହି ବୁଝ କେହି ତ ମୋତେ ଟିକେ ବୁଝାଅ ଭୁଲି ଯାଏ ମୁଁ ତାକୁ ଭୁଲି ଯାଏ ତା ସ୍ମୃତିକୁ ଭୁଲି ଯାଏ ତାର ମୋହ ତା ଚେହେରା, ସବୁ କିଛି କେହି ବୁଝେଇ ପାରୁନି ଆଉ ଯିଏ ବୁଝେଇ ପାରୁଛି ତାର ସାହାଯ୍ୟ ନେଲେ କ୍ଷତି କଣ এই মাদা মামু এই মাদা এইটা তোর মধ্যে গোটে বাহানা ওরে ফোর্থ রাইট আরে সত্রকে ভাই সব সমান কো প্যার মনে তুই কি মতো কি মাতা হচ্ছে মাতা বাবা আই মজা মনে সারা পাহাড় Dari, aku mau lebih pasti. Banyak teman-teman bersih, wah, bela daya tadi, kau pasti udah dia. kau di mana? Mereka tu jadi ni. Kami semua seperti. Jangan bilaku, awal pasti lepas, awal pasti lepas. দেখো সে মদ পিছি এই মদ নিছে কোন করে কইরা সে করে ধরে বসে চলিব সে তো কিছু গোল করিনি মঞ্জু ইশারে খিলেবি সে ঠিক কথা কইছি আজি সে কইলা কালি আউ সে কইব ধীরে ধীরে সমস্ত কইবে মান গোবিন্দ দিও ওকে ঢুলিয়া ভগবান করিব মুন্ড টেকি বাট খালি পাইব তো ଏ ଅଜତ ନାୟକକୁ ମାରି ଦେବି ମୁଣ୍ଡରେ ବସିଲା ବୋଲି ବଡ଼ ମୁଣ୍ଡଟାକୁ କାଟିଦବା ମାନ ଗୋବିନ୍ଦ ওটা মধুয়া বলিস না তা পাটি বন্ধ କରିଦେବ ଧୀରେ ଧୀରେ ଯେତେବେଳେ ସମସ୍ତେ ଜାଣିବେ କଣ କରିବ ସେତେବେଳେ ମାରିଦେଲେ ରଥକୁ ମାରି ଦେବି ସେଇ ବିଧବା ଝିଅକୁ ଜୀବନ ସାରା ପଶିଲା କିନ୍ତୁ ରଜତକୁ ମାରି ଦେବି ମାରିଦେଲେ ସେ ବିଧବା ଝିଅକୁ ମୁଁ ଥରେ କହିଛି ଜୀବନ ସାରା ପଶିବି ସେ ପାଇଁ ମୋର ବୃକ୍ଷ ନାହିଁ ମୋତେ ଆତ୍ମହତ୍ୟା ଲାଗୁଛି ଏମିତି ଗୁରୁ ତଣ୍ଡା ଭୁଲ କଲା તમે જે બાળકોને રાજી હેલો કાઢી ରାଜି ହେଇଲୁ ନା ଭାଇ ବାଧ୍ୟ ହେଲୁ सम्मान को माटे मिश्रे તમે બી સેમતા પરિવાર કો બસવાર કરી દો પેસા પૂરું પેસા તારી પરિવાર મોએ રોદોનો નેમુક એવી દોડો વિશ્વાસ કરીને પહોંચીનો બેઠા જે મરણକୁ ବେଶୀ ଆଉ ସେଇଟା ବାଧ୍ୟ ହେଇକିରି ଆତ୍ମହତ୍ୟା କରିବ ତୁମେ ମୁଁ ତା ଭାଇ ଶଙ୍କରା ନାତେ ରସି ବୋଲି ଝିକା କରେ ଜୟ ଭାଇ આ પરિવારଟା બરબાદ હોવા દો ଭାଇ ନିଶ୍ଚିତ ହବ କଥା ତ ଶୁଣିବାକୁ ଚେଷ୍ଟା କର ଆରେ ଝିଅ ହେଇ ରହିଲେଣି ସେ ପାଣ୍ଡିଆ ହେଇଯାଇଛି ଆଉ ତା ସହିତ ଲାଗିଲେ ଘର ସାରା ନିଆଁ ଲାଗିଛି ଆରେ ଯା ହବା କଥା
মধুসূদন কিছু করুন। আরে বাবা, যা করিবা কথা আমি সেইয়া করি। মানে আজ আমার ভোট নাই তবে ମୋ ସ୍ତ୍ରୀ ମୁଁ ତମ ସ୍ୱାମୀ ଅପର ତମେ ধক্কা মারে। দাদা, তোমরা তো ফুলের ফুলে যেমনি দেখা যায়, কত সুন্দর মতো ফুলের ফুলে বড় সেমন দেখা যায়। I mean to say, পাদ তোলা কপাল, পাদ তোলা রহিବାକୁ চেষ্টা করো। মুন্ডা প্রজলি কথাবার্তা বলিବାକୁ চেষ্টা করে ছুরিরে কাটতে দেবে, নজর নিয়ে আলোকে চালি। ମୁଁ ତମକୁ ବାହା କରିଛି ତମେ ଯଦି ଜାଣିଛ ମୁଁ ତମକୁ କାହିଁକି ବାହାଇଛି, କଣ ପାଇଁ ବାହାଇଛି, କୋଉ ପରିସ୍ଥିତିରେ ବାହାଇଛି। ତା ମାନେ ନଈ କୂଳରେ ବସିବା, ହାତୀ ହସ ବର୍ଷାକୁ ଦୂରରୁ ଦେଖିବା, ଓଦା ହେବାର ଇଚ୍ଛା ପିଆଲାରେ ମଦିରା ଢାଳିବା, ବେହୋସ ହେବାର ସ୍ୱପ୍ନ ସୁଶୋଭିତ ସ୍ୱପ୍ନକୁ କବର ଦେଇ ବଞ୍ଚିବାକୁ ଚେଷ୍ଟା କରିବା। ଭୋଟ ବେଳେ ଉଠିବା, ଭୋଟ ବେଳେ ବସିବା। ମୋ କଥାକୁ ଯଦି ଏପଟ ସେପଟ ହୁଅ, ଖାଲି ତମେ ନୁହେଁ, ତମ ସହିତ ତମ ପରିବାର ବି କଂସଗତ ପାଲଟିଯିବ। କଂସଗତ। ପ୍ଲିଜ୍ ମନୀଷା ପ୍ଲିଜ୍ ମନୀଷା ମନୀଷା ଏବେ ତ ଖାଲି ହାତ ଉଠେଇଛି ଏବେ ଦେଖ କଣ କରୁଛି ତମେ ସେ କଥା କୁହ ନା ସେ ପୁରା ମୋ ମୋର ତାକୁ କଣ କ୍ଷମା କରିବି ତମେ ଭାବୁଛ ସେ ମୋତେ ମାଡ଼ ମାରିଲା ବୋଲି ମୁଁ ମନ ଦୁଃଖ କରିଛି ମୁଁ ଖୁସି ବହୁତ ଖୁସି ଆଉ ମୁଁ ସେଇଥିପାଇଁ ସେ ମୋତେ ମାଡ଼ ମାରି ବୁଝେଇ ଦେଲା
ସବୁ ମୋରି ଲାଗି ହେଇଛି। ମୋ ପାଇଁ ସବୁ ହେଇଛି। ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତି। ତୁ କଣ ଭାବୁଛୁ ମୁଁ ମଣିଷ? ତୁ ସ୍ୱାମୀ ନୁହଁ, ପରପୁରୁଷ ମୁଁ। କଣ କରିବି? ଅସହାୟ ମଣିଷ। କହିନଥିଲେ ସେ ଧାନଟା ଟଙ୍କା ଦିଦି କହିବାଟା କୋଉଠୁ ଆଣି ନେଇଥାନ୍ତି ମୁଁ? ସବୁ ସେଇ ରଜ ଭାଇ ଭାଇ ତାରି ଭାଇ ଟଙ୍କା କୋଉଠୁ ଆସିଥିଲା? ତାରି ଭାଇ ଫଳ ଯୋଉଟା ଯାହାକେ ଉଦା ପଡି ଏ ସାନ ଭାଇ ଆଉ ବଡ଼ ବିয়া ଖାଲି ନା ପାଇଁ ଗଲେ ଆମେ ମାନେ ରୋଇ କାକୁ ରୂପା କଣ ତମକୁ ପଚାରୁଛି? ତା ପ୍ରଶ୍ନର ଉତ୍ତର ଦିଅ। ସତରେ ଯଦି ଏମିତି ହୁଏ ତାହେଲେ ଆମେ ରହିବା କୋଉଠି? ବଞ୍ଚିବା କେମିତି ଆମେ? ଆମେମାନେ ସମସ୍ତେ ତ ମୋତେ ପଚାରୁଛ, ମୁଁ ନିଜକୁ ପଚାରୁଛି, ତାର ଉତ୍ତର ଦେଇପାରୁନି। ତମକୁ ବା କଣ କହିବି? ତାମାନେ ଆମେ କଣ ସବୁ ରାସ୍ତା କୂଳରେ ଯାଇ ଗଛ ମୂଳେ ରହିବା? ଆମର କିଛି ହବନି। ଆମ ଘର କେହି ନେବେନି। କେହି ନୁହଁ, ଏ ଘର ଆମର ଥିଲା, ଆମର ହେଇ ରହିବ। ଏ ରୂପା ଆଉ ଆମ ସାଙ୍ଗରେ ଆକାଶ, ଆରେ ତମେମାନେ କୁଆଡ଼େ ଯାଉଛ? ଆରେ ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ। ଆକାଶ, ଏ ରୂପା, କେହି ଶୁଣୁନାହାନ୍ତି। କେହି ଶୁଣୁନାହାନ୍ତି ମୋ କଥା। ଯିଏ ତ ଶୁଣିବା କଥା ସେ ଆମ କଥା ଶୁଣିଲେନି। ଆମ ଚାଲିଗଲେ। ତମେ ଜାଣିଛ ଆମ ରଜଟା ଆମକୁ ଏମିତି ଭୁଲେଇଦେବ, ଏ କଥା ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ମୁଁ ଆମ ଭାଗ୍ୟର ସତିଆ। ମିଛ। ସବୁ ସେଇ ଝିଅଟା ପାଇଁ। ସେଇ ଆମ ଭଲ ପୁଅଟାକୁ ଶିଖେଇ ବୁଝେଇ ବଦଳେଇ ଦେଲା। ମୁଁ କଣ ମୋ ରଜକୁ କିଣିନି? ଆରେ ପିଲାଟା ଦିନରୁ ମୁଁ ତାକୁ ପଳେଇ କେହି ମଣିଷ କରିଛି। ମୁଁ ତାକୁ ଜାଣିନି ସେ ଦୁନିଆକୁ ପର କରି ଦେଇପାରେ। ହେଲେ ସିଏ ମତେ ଭୁଲିଯିବ ଏ କଥା ମୁଁ କେବେ ବି ବିଶ୍ୱାସ ସେ କରିପାରେ। କଣ ମୋତେ ଭଲ ପାଉନଥିଲା? ଏ ଟୋକା! ତମ ଜିନିଷ ମତେ କାହିଁ ଦେଖେଇବ? ଆଜ୍ଞା ମୁଁ ଆପଣଙ୍କୁ ଫିଲ୍ମ ଦେଖେଇବି। ଦେଖିବାକୁ ପଇସା ପଡ଼ିବନି। ଏଇ ଅଙ୍କଲ ତମକୁ ଦେଖିଲା ପରେ ପୁରା ଡିସକାଉଣ୍ଟ କରିଦେବି। ଆଜ୍ଞା ଖୋଲିବି।
ଖୋଲି ମୁଇଁ ଆମେ ତ ଅନ୍ୟ କାମ କଣ ଦେଖି ଚାଲିଛି ଆଉ ଲୋକମାନେ ବି ଫସଲ ନେଇଯାଇଛି କଣ ଖରାପ ହବ କାହିଁକି ନା ନା ଖରାପ ହବ କାହିଁକି ମୁଁ ତ ଏମିତି ସମସ୍ତଙ୍କୁ ଦେଖେଇ ଚାଲିଛି ସମସ୍ତଙ୍କର ବି ଫସଲ ନେଇଯାଇଛି ଗୋଟେ ଦେଖେଇବି ହେଲା ବିଜେ କହୁଥିଲେ କି ଦେଖିବା ହଁ ମୁଁ କହୁଛି ଦେଖ ଅଙ୍କଲ ଏଇଟା ଏବେ ନୂଆ କମ୍ପାନୀ ଖୋଲି ବଡି ସ୍ପ୍ରେ ବଢିଆ ବାସିବ ଆଉ ଏଇଟା ହେଲା ପାଉଡର ମେକଅପ୍ ପାଉଡର ମୋର ମାଲ ପୁରା ଚିକଣିଆ ଦେଖା ହବ ଆଉ ଅନ୍ୟ କିଛି ମୋ ବ୍ୟାଗରେ ଅଛି ବଢିଆ ବଢିଆ ଜିନିଷ ତମ ଜିନିଷ କାହିଁ ଏଇ ତ ମୋ ପ୍ରତିଭା ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି ଇଏ ଦେଖନ୍ତୁ ଇଏ ସବୁ ମୋର ଆବଶ୍ୟକ ନାହିଁ ଆପଣ ଯାଆନ୍ତୁ ଭଲ ବାସିଲାରେ ସେଠି ମାଇଲା ଏଠି ବାଉଛି ସତରେ ବଢିଆ ହଉଛି ଦୋକାନରେ ଟାଇମ୍ ନାହିଁ ମୁଁ ଦାୟୀ କରିଛି ତୁ ଶୀଘ୍ର ବସ ଅଙ୍କଲ ଏ ବଡି ସ୍ପ୍ରେଟା ରଖନ୍ତୁ ନା ଆରେ ପାଉଡରଟା ରଖନ୍ତୁ ନା କିଛି ରଖିବେନି ନା କିଛି ବି ରଖିବେନି ତୁ ଶୀଘ୍ର ଯା ହଉ ଯଦି କହିବ ପଳେଇବେ ଆଉ ବହୁତ ମନ ଖୁସିରେ ଆସିଲେ ମୁଁ ବଡି ସ୍ପ୍ରେ ରଖିଥିଲେ ଭଲ ହେଇଥାନ୍ତା ରଖିଥାନ୍ତି ଏ ଜିନିଷ ରଖିବି ଯା ହଉ ହେଲା ଅଙ୍କଲ ଗୋଟେ କଥା କହିବି କିଛି ମାଇଣ୍ଡ କରିବେନି ତ ଆରେ ନା ନା ମୋର ଦେଖିଆ ନାହିଁ ଯାଅ ଶୀଘ୍ର ଅଙ୍କଲ ଯାଅ ଅଙ୍କଲ ମୋତେ ଜୋର ଲାଗିଲାଣି ଜୋର ଭୋକ ଲାଗିଲାଣି ନା ନା ଯାଉନି ଏଇଠି ଦୋକାନ ଅଛି ଖାଇଦେଇ ପଳେଇବୁ ଭୋକ ନୁହଁ ମୋତେ ଜୋର ଲାଗିଲାଣି ଅଙ୍କଲ ତମ ଘରେ ଟଏଲେଟ୍ ଅଛି କି ଅଙ୍କଲ ଜୋର ଜୋର ଲାଗେ ଭାରି ଶୀଘ୍ର ହବନି ଜୋର ଜୋର ତୁ ଭାରି ମୁଁ ଆଉ ଝିଅ ଛୁଆଗୁଡ଼ା କିଛି ହେଇଯିବ ବୋଧେ ଆଉ बाना बापा पिता ये तू कॉलेज वाले की ठीक है अहम कलेक्ट नहीं गच्छते ये बात संस्कृत बोल ना बा अहम संस्कृते खाली वाचालन करत तू तो बापा को कौन जाति को संस्कृत रे मते जे पचारिबो तो बापा ना कोन मु कोन कहि अहम पिता श्री नाम नारायण बेजती कोइला बापा जा कहिबो कुह से कॉलेज कथा मारिबो तो से कॉलेज कथा कोना कहू मोर सारे लाठी भगो माई नहीं बापा बंधु बांधव घर कथा कोठी लाठी अछि मु जानि नुआ की घर ही बिल्डिंग मते जे कहले कोठी लाठी ভিতরে মানে মাইক করে মারতা না কুকুর মারতা মানে বসে কি না টেকি বাবা
से जो चार बालारे मोर जमा होए ना जमा मोर होए आउ देसी रे मोर भल होए माने छाड़ा लाटनी जई तो देसी छाड़ा हो मोर बेसी कौन करिबो मनुष्य ये जाईकी ताकू जोर लागी धरा ये कहलानी मते ठीक है संभाल जा अरे बापा फाटी जो बहुत करथिबो जदी फाटी जाए छिटी का करिबो हेले तेरे पोछा को बापा मुकी बापा मते छाड़ी दे बाटलो मते छाड़ी दे बाटलो बापा पेटो गंड गड़ हुई प्रबल पेटो गंड गड़ हुई प्रबल करी बिलो पेटो जा संभाल जा तो बापा ना मम्मी सुई सिचुएशन तो जो बुझी पा दीटा वाले में निया लोग अंतिम पूरे दला पर जेंती एपट खच्ची सेपट खच्ची सेली भलिया मो परिस्थिति कजे जाई पारी ये रात्रि मोगर काल नहीं किछि पूजे शिक्षा तो ज्ञान दे को हां अरे मोनी छोरा बापा मु जाऊ जाऊ जोर लागी ये बाना को भी जोर लागी चाली बार अभी खिड़की न दे दबा पेशाब पेली दबा ना बोला तापरे पहिला फिर देखी पहिला फिर देखी तापरे को गलु देखी से पहिला देखिया ପାଇଁ तू देखी देख बयस कोन एबे भी रहु चारि खंड हाड़ चारि खंड हाड़ एबे भी रहु तने भाबी छ कोन किया बाबा भिडे बड़ सुंदर देखिया पहिला तो सब खोली की
যদি এ কথাটা বাহারে প্রগটে ঝু যাই করে দিয়ে ଆମ ବାପ ପୁଅଙ୍କ ଅବସ୍ଥା ରହିବ ତା ଛଡା କେମିତି କହିବି ତୁମ ବୋଉର ସ୍ୱାମୀ ବୋଲି ଓ ଭାଇ ଭାଇ ତମେ ମତେ ନ୍ୟାୟ ଦିଅ ଭାଇ ନ୍ୟାୟ ଦିଅ ତମ ଭଉଣୀ ଜଣେ ତମକୁ ନ୍ୟାୟ ମାଗୁଛି ମତେ ନ୍ୟାୟ ଦିଅ ଭାଇ ନ୍ୟାୟ ଦିଅ ବ୍ୟସ୍ତ ହନା ନ୍ୟାୟ ମୁଁ ଦେବି ଦିଅ ଭାଇ ସେଣ୍ଟର ନ୍ୟାୟଟା ମୁଁ ଦେବି କାହିଁକିନା ବାନମ୍ବର ଅଛି ମାନେ ନ୍ୟାୟ ପାଇଲେ କୌଣସି ଅସୁବିଧା ଆରେ କଥାରେ ଅଛି କଣ ମୁଁ ଯଦି ଭୁଲ କରେ ମୋର ଦୋଷକୁ ବାପା ମୁଣ୍ଡରେ ମୁଣ୍ଡେଇ ଠିକ କଥା ଆଜି ମୋ ବାପା ଦୋଷ କରୁଛି ତମ ହାଣ୍ଡିକି ମାରା ହାଣ୍ଡିକି ମୁଁ ମୁଣ୍ଡେଇ ବି କରୁଛି ଆଜି ଠାରୁ ତମର ସବୁ ଦାୟିତ୍ୱ ମୋର ଭଲ କଥା बाना ବାପା ପିତା ये गाँव वाला हम सुपाई मुंडे हो ये जियो 420 ଆଜ୍ଞା मते फसेया पाया ଫସିନୁ ବାବା ତୁ ଫସିଯିବୁ ଏ ଲେଡିଜ କେସ୍ ଦଫା ଲାଗିବି ବର୍ତ୍ତମାନ ତୁ ପାଇବୁନି ତୋ ବୟସ ଥିଲା ତୁ କରୁଥଲୁ ସେ କାଣ୍ଡ କୀର୍ତ୍ତନ ଏବେ ଆଉ ନାହିଁ ବୟସ ମୁଁ ଏବେ ୟଙ୍ଗ ଝିଅକୁ କଣ୍ଟ୍ରୋଲ କରିବାର କ୍ଷମତା ଅଛି ମୁଁ ହ୍ୟାଣ୍ଡେଲ କରୁଛି ତୁ ହ୍ୟାଣ୍ଡେଲ ପାରିବୁ ତୋ ବୟସ କେତେ ହେଲାଣି ବୟସ ଏ ଲେଡିଜ କେସ୍ ଲେଡିଜ କେସ୍ ଦଫା ଲାଗିଯିବ ପାଇ ପୁରା ପାସି ବାବା ଲୋ ବାବା ପାଇ ପୁରା ପାସି ଓ କଥା ମାନି ଘରକୁ ଯା फादर पिता तुम वर्तमान भूल गया देख बाबा जगतसिंहपुर नांडू साउगती रे मोर 5000 थला के तो पठाई थी तू बोलू पैसा आने मोर आस्ते जाइता स्त्री थी सिटू आउ मते आउ डीजे कॉल मिलला ना कटिला जगतसिंहपुर कटिला ए अंचल रे मते किछि डीजे कॉल मिलुतला अच्छा ओटा कथा कहली तोते नियमत डीजे कॉल दउछि ना नाही मानतिरी दौजी बयासपुर दौजी ए हळदी बसंत दौजी फटा ना कोना ना हे एबे केले गणेश पूजा भसाली कलिनु से ए चंडाळ खाई किली मिछ को खाई किली मी मिछ को बापा तो बयस केते ता बयस केते कला तो बयस की काहे हौ भासी तो बयस की काहे हौ भासी सिए तो काकुली पसी बापा लो बापा सिए तो काकुली पसी बयस पुरार गजवती मंच बयस पुरार गजवती मंच आई बोइली से खुशी जाऊ पारे कांड तो भेई गउछु गोटा गोटा तू हिसाबे मु आसी ता समाधान करबी की तू कांड कर तू पळे दिबु पारे तो पूरा काम कर इछि रह ना तो तुम विदा कर तू जा साइड डीजे खबर बुलिबु मु झियो को हैंडल कर जाऊ तू इछि रहले भाई अरुआ हो लॉस होई तो तू इछि रहले लॉस होई तो काई 420 हमको फसे दो एति के बाना पर भरोसा रख बाना को तैयारी कर साइलो माने तू एथर ब से केनी फाइनेंस करती खाली देख के हां जा ओहो एथर अधा रास्ता क्लियर लास्ट में कोई वाला पूरा स्टार्ट सुंदरी हां निकट को आस आगे निकट को न आसले आकर्षण हो आकर्षण न होले प्रेम जागृत हो ना प्रेम जागृत न होले भाव उदय हो अपन भाव न होले बदबद होबा की बुझी पाछ प्रेमर भाषा भूगोल परीक्षब विज्ञान परीक्षब विभिन्न जिनिसको पाठ परीक्षब नोति प्रेमर भाषा बुझी तमे पाठ काटना तमे काली खाओ खड़ा खेल आई बोल रही तमे काली खाओ आमरी खेल तो हम घर रही
टेंशन होता है हाँ लड़ी बुझे मोर नाम प्रॉब्लम আছে कौन कहूना किछ नहीं কিছু নাই তো কথা রহি हाँ। মো মা পেট ଥିଲା हाँ। মো মা খালি বুলুଥିଲା माने तुम छेଳି मां बुलु थला ହଁ हाँ। ଛେଳି ପା ମୁଁ ଟିକେ ବାରଣ ହେଇଯାଇଛି ଆଉ माने तमर अछि ହଁ अभ्यास ଅଭ୍ୟାସ कौन बुला बुली करिवे ହଁ बुलियो କୋଉ ବୁଲୁଥିଲା अरे गोटे झियो को की बुलिबो टोका को टोका ताको बुलेय को ननब किए ननब से ताली मारिबोनी ये कौन तमे बुलेनी नबना नाही बा बुले लेबनी केते टोका को देबी बुले ना पाइ କୋଉ ଦିନ ତ ବୁଲିବାକୁ ଆମେ ତ କହିଲ କୋଉଠି ଆମେ ବୁଲିବାକୁ कला सुंदरी हुंदरी तोते हवा बंदारा तोते नहीं दिबी पारा दुते बंदारा ମଣ୍ଡଳ ବୁଲେ हां ତାପରେ ଖାଇବା କଣ ओ हेलो खाइ जे नउची जो टोका नबो ता पॉकेट दाम न तो केते बसे कि नबो हैं ए रखिति सेई भलिया ना खाद्य ना ବାପା କହିଲେ କଣ आगे ଖାଇବା परे खाया आगे तो बा पीबा ପିଇବା କଣ ପିଇବା कला गोटा पइरो ପଇଡ଼ कला गोटा पइरो तू अधे अधे पीबा अधे पीबा अधे पीबा समुद्र वाली रे जाई हमें गईबा ଲୋ ମାଲୋ ସମୁଦ୍ର ବାଲିର ଭାଇ ନା ମୋ ଦେହ ତ ଧୂଳି ହେଇଯିବ झुरिएले कौन से जो मजा जे कोई तो उसी जान ଆଉ ସମୁଦ୍ର ବାଲିର ଗଡ଼ି ସାରିଲା ପରେ ତାପରେ କଣ କରିବା जो मेले जिनिस पाई मेले जिनिस पंतबी को खोजी तापर को करिया काले हुरु बंगला रे आमे बसिबा संघ कुतु जाई की कहिबा ए भाई आए देलु से आकर्षण मते एते समय रखितला मु जानि पानी मो बापा कहता डीजे कॉल गाड़ी अछि गाड़ी खुआई दो मु गले डीजे कॉल लेके मु जाउची हां मु जाउची हां तोते कोन छाड़ी जा पई मन ना ना काली देखा आमरी घरे हां मो बेडरूम पे हां तेरा प्यार वाला रंगीला तेरे सामने खड़ा हुआ यानी कि ताकतार माल झाड़िया आम लक्ष्य माल पूरा झाड़िया आम बाटे आम
କଲେଜ ଖୋଲିକି ମୁଁ ଟିକେ ଆସିନଥାନ୍ତି ଭାଉଜ ତାକୁ ଦେଖା କରିବା ମୋ ନିହାତି ଦରକାର। କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ ଭାଇକି ତା ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଲା ପରେ ଭାଇ ଭାଇର ସମ୍ପର୍କଟା ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି ମୋର ବି ମୋ ଭାଇ ଉପରେ ସେତିକି ଅଧିକାର ଅଛି। ମୋତେ ଅଟକେଇବାକୁ ତମେ କିଏ? ମୁଁ କେତେ ଜାଣି ଆମେ ମୁଁ କେତେ ଜାଣିନୁ ହଁ ଜାଣିଛି। ତମେ ତାର ସ୍ତ୍ରୀ ହେଲେ ମୁଁ ତାର କରିବି ଦେଖିବେ ନା କଣ କରିବି এইটা ମୁଁ ଖାଇ ଅଛି। ତୁ ଏଠି କାହିଁକି ଆସିଛୁ? ମୋର କାମ ଅଛି ମୋ ପାଖରେ। ତମେ ମାନେ କଣ ସେଥିରେ ମୋତେ ବଞ୍ଚିବାକୁ ଦବନି? ମୋର କେହି ଭାଇ ନାହାନ୍ତି ନା ମୁଁ କାହାର ଭାଇ ନୁହେଁ। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁ ସେମିତି କହନି ଭାଇ। ଏ ସମୟରେ ଅନ୍ତତଃ ପକ୍ଷେ ଏତେ ବଡ଼ ନିଷ୍ଠୁର ହନି। ସେମିତିରେ ଛୋଟ ଲୋକଗୁଡ଼ାଙ୍କର ବଞ୍ଚିବା ମରିବା ସବୁ ସମାନ ହେଇଯାଇছিল। ଏ ଭାଇ ଯୋଉଦିନ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଲୁ ସେଇ ଦିନଠୁ ଆମ ମନ୍ଦିର ପରେ ଘରଟା ମଶାଣି ପାଲଟି ଯାଇଛି। ଯାହାକୁ ତୁ ପିଲାଦିନେ ବୋଉ ମାନେ ଡାକୁଥିଲୁ ତୋର ସେ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ 80 ବର୍ଷର ବୁଢୀ ବୋଉ ପରି ଦେଖାଗଲା। ଯୋଉ ଭାଇଟା ଢୋଲକୁ ବାହାରେ ପକେଇଲେ ମାରିଥିଲେ ଥିବା ଅଙ୍ଗିଆ ପିଲାଙ୍କର ଗଛ ଉପରେ ବସିଥିବା ଉଡି ଯାଉଛି। ସେଇ ଭାଇଟା ତୋରି କଥା ଭାବି କେତେ ବଡ଼ ନିଷ୍ଠୁର ହନି। ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେଲା ଭାଇ। କେହି ଦବର ଡାକିବା ଦରକାର ନାହିଁ। ମୋତେ ଏଠୁ ବାହାର କରିବା ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି ଭାଇ। ଆପେ ଆପେ ଚାଲିଯିବି। ହେଲେ ଆଜି ଯଦି ମୁଁ ଖାଲି ହାତରେ ଚାଲିଯାଏ ସତ କହୁଛି ଲୋ ଭାଇ ଆମେ ସମସ୍ତେ ଭାସି ଯିବୁ। ତୁ କଣ ଆମକୁ ଜନତା ସୁଧି ହବ? ଆମେ ସମସ୍ତେ ସତକୁ ସତ ଆତ୍ମହତ୍ୟା କରିଦେବୁ। ତୁ ଏଠୁ ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି? ଏ ଭାଇ ତୁ ସେମିତି କହନି। ତୁ ଟଙ୍କା ନଦେଲେ ଆମ ଘରଟା ନିଲାମ ହେଇଯିବ। ଏ ଭାଇ ଟଙ୍କା ଦେ। ଆରେ ମୁଁ ଟଙ୍କା କୋଉଠୁ ଆଣିବି? ନାଇଁ ଭାଇ ଆରେ ଯାହା କହୁଛି ତତେ ତୁ ଏମିତି ବଦଳି ଯାଆନା ରେ। ତୁ ଏମିତି ବଦଳି ଯାଆନା। ତୁ ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ମାନେ ବି ଆତ୍ମହତ୍ୟା କର। ତୁ ଏତେ ବଡ଼ ସ୍ୱାର୍ଥପର ହନି। ତା ନହେଲେ ଘରର ମୁରବ୍ବୀ ବି ଶ୍ରୀମନ୍ଦିରକୁ ସାନ ଭାଇ ଜଗାନାରେ କରିଦେଇଥିବା ଠାକୁର ଦୁନିଆରେ ଚଳିବେନି। ଶାସନ ଛାଡ଼ି ବଡ଼ ଦାଣ୍ଡକୁ ଚାଲେ। କଣ କରିବେ କଣ କହିଲୁ ରୋଗ ସ୍ୱାର୍ଥପର ହଁ ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନଙ୍କ ସର୍ବସ୍ୱ ଚାଲି ଯାଇଛି ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି ଯୋଉମାନଙ୍କର ଭଲ କାର୍ଯ୍ୟତା ନିଲାମ ହେବାକୁ ବସିଛନ୍ତି ସେମାନଙ୍କୁ ଭାଇ ବୁଝିନି ଯେତେବେଳେ ଏଇଟା ଗୋଟେ ସ୍ୱାର୍ଥପର ନୁହଁ ଏଇଟା ଗୋଟେ ସ୍ୱାଭିମାନ ଅଛି ତାହେଲେ ତୁ ଟଙ୍କା ପାଇଁ ତା ପାଖରେ ହାତ ମାଗୁଛୁ ତତେ ଖରାପ ଲାଗିବା କଥା ନା। ଟଙ୍କାଟା ଆମର ନିହାତି ଦରକାର ଭାଉଜ। ଟଙ୍କାଟା ଆମର ନିହାତି ଦରକାର। ଠିକ ଅଛି ତତେ ତ ଟଙ୍କା ଦରକାର ବାହାରେ ନାମ ଯିବି ନା ଟଙ୍କା ନହେଲେ ମୁଁ ଯିବି ନାମ ଯିବି ବିରୋଧ ଯିବି
ମାଡ଼ ମାଇଲ ସହିଲି ଗୋଇଠା ମାଇଲ ସହିଲି ଛୋଟ କହିଲ ସହିଲି ଅଛୁଆ କହିଲ ନିଲାମ ରହିଲି ଗୋଟିଏ ପ୍ରଶ୍ନ ପଚାରି ଉତ୍ତର ଦବା ଭାବୁଛ ମୋତେ ଛୁଇଁ ଦେଲେ ତମେ ଗୋବର ପାଣି ପିଇବ ବୋଲି କହୁଛ ସତ କହିଲେ ଭାବୁଛ ମୋ ଭାଇ ପାଖରେ ତମେ ଯେତେ ଥର ବସୁଛ ତା ଦେହରେ ଦେହକୁ ବଦଳୁଛ ସେତେ ଥର କଣ ଗୋବର ପାଣି ପିଉଛ তবে তাতে শিক্ষা করতো এইটা করে বাহাদুর ধরো কিন্তু টেস্ট চলে তোর তো ভাই সাথে গেলি বহুত বড় বড় কথা কইছ নাই ইডিয়েট এই তো তুমি যা একটু না তুমি আরে ও তোকে কোন লাইবি ও কথা মোটি জিবি আরে তুই যা তোর তুই কথা যা তুই মুন্ড খাও তুই যা তুই মোটে কথা আরে যা তুই আরে যা তো তুই পাঁচ তো কথা যা যা তুই আরে যা তুই তোকে বলে তুই যা আরে যা তুই আরে তুই যা देखो रे दुनिया बाबा नील रंगेर रंगीले सुरा छाड़ा के नीति जंगल राजा पलटि जाइछे राजा दिन सरीब राति आसीब सेतबेले सुराटा निश्चय भुकिब उके हो उके माने जो माने तते राधार सम्मान दे पूजा करछथि सेही माने तते प्रथम कामुरिया को गोडे ठीक सती बेले ए सुगा माने तते रक्षा करिवे हेले दुख त थिकी सतबे तो बड़ भाई संक्रांत नाइका पचितिबो कि नाही चला नाही आ तोरे साना भाईटा तो पाखे तिबो कि नाही चला नाही मार गोजी भाई जा तू गोजी भाई तू तो कर भाई अरे जा संस्कार भाई कहते भाई हर चिंता कर आउ टिके पर डेंगुरा पिटी पिटी कहिबो सुना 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 आशा गाय सगाड़े संसार नायक घर बियाम हवा परिबो सही परिबो धैर्य धरि रहि परिबो तो तबे आम राउ के ले जीव तो अबुजा लोक तो फल प्रदामिका होती को शक्ति नहीं पारिबो सुना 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 जो माने नीलाम धरिया पाई कहउछ से माने संसार नवघटिका समाने मधुपुर को संसार घर सामने उपस्थित रहिबे कह तो हिंदुरी बाउंसर चिन्ह को जाए साहित्य की तो माटी बाप को आउ के ले जीव तो धदे करे पाई तो आगे कह भाई कह Oh
चेहरा तमें मो सोना ना एकदम ठीक अच्छी सत कहले बाबू सब पुआ माने एमिति निशा हेले सब झियो को देखिले सब पुआ माने प्रेमिका बोले लागती अच्छा बाबू तुम प्रेमिका भलो कई तमे फेल हे जा ना मदर भी तुम प्रेमिका तुमको धोखा दे देछि नो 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 तने ठीक अछि तमे जदी मते मिछ कोथा तारे गोटे कथा मने रखि बाबू मदर भी काकू भूली होइनी कि मदर भी ओबाटू को चली गले फेरी जाइथबा मनुष्यटा आउ केबे भी फेरी आसेनी ताहले तमे की तमे कोन बोल सुनाई नो बाबू पुराना प्रेम को भूलिबा को हेले मदरे बाबू केवल तपस्या दरकार केवल तपस्या काहे की के जाने तुमको देखला पड़े लागछि तो तपस्या रा फल मते खूब शीघ्र मिलिछि छाता रंग नै फेरी आसीबो फगुण मो मनर बेरंगी शहर को काहे की ना तुम पांच दिशर भीतर मते सुनी जाउछि
ତୋର ମୋର ପ୍ରେମ